ଏବେ ଦୁଶୁ ନାହାନ୍ତିଲେ ମାଛ ମୁଇଁ କାଲି ନିଜ ଆଖିରେ ଦେଖି ଯାଇଥିଲି ପୁରା ମାଛ ଏଠି ଭର୍ତ୍ତି ହେଇଥିଲେ ଏକ୍ଚୁଲି କଥା କେସ୍ ବୋଲେ ମାଛ କାହିଁକି ବାହାରୁ ନାହାନ୍ତି ପଦାକୁ ବୋଲେ ଏଇ ଯେ ଖରା ହଉଛି ନାଇକି ସେଟା ପାଇଁ କା ବାହାରୁ ନାହାନ୍ତି ପର ଲାଗୁଛି ହଉ ଚାଲ ଚାଲ ଯିବା ଏଠୁ ମୋର ହାତରେ କଣ୍ଟା ବାଜିଗଲା ପୁରା ବେଶୀ ପଥା ହେଲାଣି ହଉ ଚାଲେ ଚାଲେ ଦେଖିକି ନା ପାଣି ଭିତରେ ହାତ ବୁଲେଇବୁ ନା ଚୁଟି ଚୁଟି ପୁରେଇ ଦେବୁ ବୋଲେ ବାଜିବ ନାଇଁ କି ହଉ ଚାଲ ଘଷା ଘଷି ଟିକେ କରିଦବା ହାତଟା ଉତ୍ତର ହେଲା ଆଜି ଘରେ ମଟର ନେଇଛି ଆସ ଖାଇକି ଯିବ ତୁମେ ଆସ ଆସ ଦେଖ ମଟନ ଯୋଉଟା ଥିଲା ସେଟା ମୁଁ ଆହୁରି ମୋର ଝିଅ ଖାଇଦେଲୁ ଏବେ ମୋର ମାଇଜୀର ଭାଗଟା ଅଛି ସେଟା ତମେ ଖାଇଦବ ଆଉ ସତରେ ତ ଦୈମତେ ବୁଢ଼ୀ ରିସା ହେଇଗଲା ପୁରା ଏଠି ଆଉ ମିଳିବ ନାଇଁ ରେ ବାବୁ ଚାଲେ ମୁଁ ବାହାରି ଯିବି ରେ ପ୍ରତାପ ବ୍ୟାଗ୍ ଧରିକି କୁଆଡ଼େ ବାହାରିଲୁ ସୁରାଟ ଯାଉଛି ଲୁଗା ଫ୍ୟାକ୍ଟ୍ରି ଯାକ ଖୋଲା ହେଇଗଲାଣି ରେ ବାବୁ ଏବେ ଯିବାଟା କିସ ଅର୍ଜେଣ୍ଟ କି ଆଉ 6 ମାସ ଯାଉ ନହେଲେ ଯିବୁ ନାଇଁ ବାପା ମୁଇଁ ବୁଝୁଛି ତମର କଥା ଯେ ପଣ୍ଡା ପାନ ଦୋକାନରୁ 100 ଟଙ୍କାର ଉଦ୍ଧାର ଖାଇଥିଲି ବୋଲି ସେ ବାଟରେ ଘାଟରେ ଯେଉଁଠି ଦେଖିଲେ ଗାଳି କରୁଛି ମୋର ହାଲତ ପୁରା ଖରାପ ହେଇଗଲା ବାବା ହେଲୋ ଝିଅ ତତେ କେତେ ଥର କହିବି ମୁଇଁ ସେ ପଣ୍ଡା ଘର ପିଲା ସାଙ୍ଗେ ମିଶିକିରି ବୁଲାବୁଲି କରନା ବୋଲି ସେ ସୁରାଟରୁ ଆଇଛି କରୋନା ଫରୋନା ହେଇଗଲା ବେଲେ ଦେଖେ ମା ତୋର ବୟସ ଅଛି ତୁ ବଞ୍ଚିଥିବୁ ମାତ୍ର ମୁଇଁ ବୁଢ଼ା ଲୋକଟା ମୋର ଇମ୍ୟୁନିଟି ଶକ୍ତି ବେଶୀ କମ ଖାଲି ତୋର ଝିଅକା କରୋନା ହେଇଯାଉଛି ତାର ସାଙ୍ଗେ ଆଉ ତୁଇ ମିଶିବୁ ନାହିଁ ହେଲା ଯିବି ତାର ବାପାକୁ କହିବି ଯାଇକି ବାପା ଇଶଳା ବୁଢ଼ା ବେଶୀ ରୋଲ ହଉଛି ଆଜି ତାର ଖାଇବାଟାରେ ଖଙ୍କାର ପକେଇଦେବି ମସ୍ତ ହବ